ମୋତେ କିଏ ଆଖ୍ୟା ଦେଇନାହାନ୍ତି, କେହି କିଏ ଆଖ୍ୟା ଦେଇନାହାନ୍ତି। ଗୁରୁଜୀ କ'ଣ ପାଇଁ? ମୁଁ ଗୁରୁଜୀ ନୁହଁ, ଆପଣ ଡାକିବେ ଯାହା, ଆପଣ ମାନସ ଡାକିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଇ କାର୍ଡ ଛପାଏନି, ମୁଁ ଆଇ କାର୍ଡ ଛପାଏନି, ପିଲା ଛପାନି। ମୁଁ ପ୍ରତିବାଦ କରୁଛି, କାହିଁ ଗୁରୁଜୀ ବୋଲି ଆପଣ ଡାକୁଛନ୍ତି? କାହିଁ ପ୍ରତିବାଦ? ଆପଣ ମୋତେ ମାନସ କାହିଁ ଡାକୁଛନ୍ତି? ମୁଁ ପ୍ରତିବାଦ କରିବି? ଆଜ୍ଞା, ମୁଁ ବିଜେଡ଼ିକୁ ଭୋଟର, ବିଜେଡ଼ିର ଭୋଟର। ମୋ ସାଙ୍ଗେ ଲୋକ ଥିଲେ, ସେମାନେ କହିଲେ ବିଜେଡ଼ି ଭୋଟ ଦେଇଥିଲେ। ଆପଣ ଭିଜୁଆଲ ଭଲ ଦେଖି ନାହାନ୍ତି, ପ୍ରଶାନ୍ତ ପାଠଶାଣୀ, ପ୍ରଶାନ୍ତ ନନ୍ଦ ଯୋଉ ଆସିଛନ୍ତି, ମୁଁ ଧରି ପକଉଛି, ବାହାରୁ ରିସିଭ୍ କରିଯାଇଛି। ସିଏ କ'ଣ କେତେ କଥା କହୁଛି, ସେଥିପାଇଁ ମୁଁ ଦେଇ ନା କ'ଣ ଏବେ ଆପଣ କ'ଣ କହିବେ? ଏ ଯୋଉ ଦାବି ଉଠୁଛି, ଯୋଉ ହତ୍ୟାକାଣ୍ଡ, ମାଡ଼ପିଟ, ୟାକୁ ଇନଭେଷ୍ଟିଗେସନ୍ ସରିଯାଉ, ତାପରେ କହିଲେ ହବନି। ଆପଣ ଡାକିବେ ବସିବେ, ସରୁ ଆପଣ ଯାହା ଡାକିବେ। ବାସ୍ତବରେ ଯୋଉ ଅଭିଯୋଗ ଉଠୁଛି, ସେ ଅଭିଯୋଗ ଗୁଡ଼ାକରେ କେତେ ସତ୍ୟ ଅଛି? ଆପଣ କ'ଣ ଅଭିଯୋଗ? ଗୋଟେ 1% ସତ୍ୟ ତ ନାହିଁ, 1% ସତ୍ୟ ତ ନାହିଁ। ସବୁ ଲୋକ ଯୋଉ ଅଭିଯୋଗ କରୁଛନ୍ତି ସବୁ ମିଛ, ସବୁ ମିଛ। ପୋଲିସ ବର୍ତ୍ତମାନ ଆପଣ ଡାକିଲେଣି, ଯିବି ଯିବି କିଛି ନାହିଁ। ମାନବବାଦ ସଂଗଠନ କେବେଠୁ ସାର ଆରମ୍ଭ ହେଇଛି? ଏଇଟା ହେଉଛି 1999 ମସିହା। ଜର୍ନାଲିଜିମ ମ୍ୟାଟର ନୁହଁ, ଆପଣ ଯଦି ଏଲଏଲବି କରିବେ ସେଟା ବୁଝିପାରିବେ। ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ତାହେଲେ ହେଉଛି କାହିଁକି? ଆପଣ ପୁଣି ବେଲ୍ ହେଉଛନ୍ତି କାହିଁକି, କ'ଣ ପାଇଁ? ଆରେ ଶୁଣନ୍ତୁ, କାହିଁକି ହେଉଛି କ'ଣ ହେଉଛି ସେ ଟ୍ରାଏଲ୍ ଜଣାପଡ଼ିବ ନା, ପଡ଼ିଯ ସାର। ସତ୍ୟବାନ ଆକ୍ରମଣ ଘଟଣାରେ ବିଭିନ୍ନ ଅଞ୍ଚଳର ଲୋକ ଅଛନ୍ତି, ନିମାପଡ଼ାରେ ଅଛନ୍ତି, ତାଲଚେର ଅଛନ୍ତି, ତାହେଲେ କ'ଣ ଆପଣଙ୍କ ସଂଗଠନ ସାରା ଓଡ଼ିଶାରେ କାମ କରୁଛି କି? ମୋ ସଂଗଠନ ଆଉଟ୍ ଅଫ୍ ଓଡ଼ିଶା କାମ କରୁଛି। ମାନବବାଦୀ ମାନେ କ'ଣ? ହ୍ୟୁମାନିଟି।